ଆଜ୍ଞା କ'ଣ କରିବି ମ୍ୟାଡ଼ାମ୍, ବୁଝିପାରୁନି, ବର୍ବାଦ ହେଇଗଲି। ଆରେ କ'ଣ କହୁଛ, ଟିକେ ଖୋଲି କହୁନ, କ'ଣ ହେଇଛି? ଚାରିଟା ଲୋକ ଆସିଥିଲେ ଆଠଟା ବେଳ, ସକାଳ ଆଠଟା ବେଳ ମୁଁ ଟିକେ ମାର୍କେଟ ପଳେଇ ଯାଇଥିଲି। ଆଚ୍ଛା। ଆଉ ଚାରିଟା ଲୋକ ଆସିକି ନା ଗାମୁଛା ଧରିକି କି ଗୋଟେ ମୟର ପୁଛ ଧରିକି ହଲେଇ ହେଲି, କ'ଣ ସେ ମନ୍ତ୍ର ଯନ୍ତ୍ର କରିକି କ'ଣ ମୋ ସ୍ୱାମୀକି କ'ଣ କହିଦେଲେ ମିଛ ସତ କି। ଇଏ SHG ଗ୍ରୁପରୁ 25,000 ଟଙ୍କା ଆଣିଥିଲି, ସିଏ ତାଙ୍କୁ ଦେଇଦେଲେ, ସିଏ ଟଙ୍କା ନେଇକି ପଳେଇଗଲେ, ମୁଁ ଆସିଲା ବେଳକୁ କାଣ୍ଡ କାରଖାନା। ଆଉ ଆଚ୍ଛା, ଏମିତି ତମେ ଏମିତି କହିଲେ ହବ ନା, କ'ଣ ଟିକେ ଲେଖିକି ଦିଅ, ଗୋଟେ FIR କର, ତାପରେ ଆମେ ଖୋଜାଖୋଜି କରିବୁ ନା। FIR ଜାଣିନି ମ୍ୟାଡ଼ାମ, ଆପଣ ଟିକେ ଲେଖି ଦିଅନ୍ତୁ। ଆରେ ମନୋଜ, ହଁ ମ୍ୟାଡ଼ମ, ସେ ଆମ ଦାସକୁ କହିଲେ ଟିକେ FIR ଲେଖିଦେବି ମ୍ୟାଡ଼ାମଙ୍କର। ଆଚ୍ଛା, ହଉ ହେଲା, ହଉ ଯିବ, ଆସ ଆସ। ଆ ଦାସ, ଆଉ କୁଆଡ଼େ ଗଲ ବା? ହଁ ହଁ ହଁ, ଶୁଣ ଶୁଣ ମ୍ୟାଡ଼ମ, ଗୋଟେ ଭାଇନାଟେ ବସିଛି, ମାନେ ସେ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛି, ଯେମିତି ଗଛରୁ ପତ୍ର ଛିଣ୍ଡିକି ଫୋପାଡ଼ିଲା ଭଳିଆ। ଆମ ସବୁ ଯାକ ଷ୍ଟାଫ୍ ତାରି ପାଖରେ ବସିଛନ୍ତି, ସମସ୍ତଙ୍କ ହାତ ଦେଖି ପକାଉଛି, କାହା ବିଷୟରେ କହିଦେଉଛି, ଆ ବିଷୟରେ କହିଦେଉଛି। ଭଗୀରଥି ମିଶ୍ର। ହଁ ମ୍ୟାଡ଼ମ, ତ ସେଇ ତ ଆଣ ଆଣ ସେ ବୁଢ଼ାକୁ ଡାକିକି, ତମେ ହସୁଛ କ'ଣ? ଚନ୍ଦନ ପାଣିରେ ଗଧି ଇଦି ଉଲମତେ କାଳିଆ ପାଖକୁ ଯାଉଛି। ଲୁ ମା ହାତ ନେଇଯାଲି ମା, ମତେ ମ୍ୟାଡ଼ାମ ଏକୁ ତମେ କୁଆଡ଼େ ଗଲ, ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲ। ମୁଁ ଶ୍ଳୋକ ପଢୁଛ ନା ଗୀତ ଗାଉଛ? ଆରେ ବ୍ରାହ୍ମଣ ଲୋକ, ମୁଁ ମନ୍ତ୍ର ତୁଣ୍ଡରୁ କହିଥିଲି, ଚନ୍ଦନ ଶୁଭିଲା, ଚନ୍ଦନ ନାଗିଲି, ପାଇଗଲି ଠାକୁର। ଶ୍ଳୋକ ଗୁଡା ଭାରି ସୁନ୍ଦର ଆମର ମନ୍ତ୍ର ଗୁଡା, କିନ୍ତୁ ମନ୍ତ୍ର ଗୁଡାକୁ ତମେ ସଂସ୍କୃତରେ କହିଦେ ତମେ କଣ ବୁଝିବ? ତେଣୁ ତାକୁ ତମେ ବୁଝିବା ଷ୍ଟାଇଲ, ତମେ ଜାଣିଛ ଯେ ଚନ୍ଦନ ପାଣିରେ ଗାଧେଇ ଦିଅଲ ମୁଁ କାଳିଆ ପାଖକୁ ଯାଉଛି ଚନ୍ଦନ ପାଣିରେ। ହଉ ବ୍ରାହ୍ମଣିଆ ଲୋକ, ସିଟ୍ଟା ସାଇଜ୍ କଥା, ବସ ବସ। ତମର କୁମ୍ଭ ରାଶି କି ମ୍ୟାଡ଼ାମ? ହଁ ହଁ, ତମ କୁମ୍ଭ ହେଇଥିବ, କାହିଁକି କହିଲ ତମ ମୁହଁ ଦେଖିଲା ବେଳକୁ ଲାଗୁଛି କୁମ୍ଭ ରାଶି, ଯୋଉଟା ଭାରି ରାଗି, ଭାରି ଟିଙ୍ଗା। ହଁ, ତମ ଆଖି ଆଗରେ ଧୂଆଁଟା ଗଲା ବେଳକୁ ତମ ମୁହଁଟା ମୋତେ ଫିଲ୍ମ ହିରୋଇନ ଭଳିଆ ଲାଗୁଛି, ମାନେ ଗୋଟେ ଧୂଆଁ ଯାଉଥିବ ତାରି ଭିତରେ ତମେ ଦିଶୁଥିବ, ମାନେ ଯେତେବେଳେ ଯୋଉ ଫଟୋ ଉଠେଇଥିବ ପୁରା ଧୂଆଁ ଧୂଆଁ ଭିତରେ। ଏ ଯୋଉ ଅର୍ଚିତା ନାହିଁ, ଅର୍ଚିତା, ଅର୍ଚିତାର ଗୋଟେ ସିନେମାରେ ସେମିତି ଚନ୍ଦନ ଲଗେଇଛ କି? କାହାକୁ? ଅଶୋକପତି ଯୋଉ ଡାଇରେକ୍ଟର, ସେ ମୋର ଚିହ୍ନା ତାପସ ସାର ଘରିଆ, ପଇସା କହୁଛନ୍ତି, ପଇସା ନିଅଲି ମୁଁ ନା ଗୋଟେ ସୁଟିଂ ରେ ବାହାରିଲି, ଆଉ ଟିଭିରେ ବାହାରିବ, ହଲରେ ଦେଖାଯିବ, କଣ ଅଛି ନା କଣ ନନା? ତମ ପାଇଁ ଦି ଚାରିଟା ଲୋକ ମୁଣ୍ଡ ଫାଟିକି ତଳେ ପଡିଲେ ସେ ଘଟଣା ମୁଁ କହୁଛି। ଶୁଣ ଶୁଣ, ମୁଁ ସେଟା ବୋଧେ ଯେତିକି ସମୟ ଆଣିଲିଣି ମୁଁ ଭୁଲି ଗଲିଣି କୋଉଥିପାଇଁ ମୁଁ ଏଠିକି ଆସିଥିଲି, ଏତିକି ସମୟ ଆଣିକି ଗୋଟେ ଥାନାରେ ବସାନ୍ତି ନୁହଁ କାଇଁ? ସେଠି ଯୋଉ ବସି ଖଟି କରୁଥିଲ ପାନ ସିଗାରେଟ ଦେଇନାହାନ୍ତି କେହି ଦେଇନା? ତମେ ପୁଲିସ ଗୁଡା ଭାରି ସୁଠା ନା, ଯେତିକି ତମେ ଚନ୍ଦନ ଦେଖୁନ, ତମକୁ ଗୋଟେ ଚନ୍ଦନ ମାନି ମାନ ତମେ ଗୋଟେ ଟଙ୍କିକି ଆଣିଦେଲ ମତେ, ଏବେ 10 ଟଙ୍କା ତଳୁ ଚାଲୁ, 10 ଟଙ୍କା ଗୋଟେ ଦେଇଥାନ୍ତେ, ଗୋଟେ ବ୍ରାହ୍ମଣକୁ ଦାନ, ଗଲାବେଳକୁ ଦବ, ପୁଣ୍ୟ ଦାନ। ଆଜ୍ଞା, ଗଲାବେଳକୁ ଦବ। ହଁ, ରକ୍ତଦାନ ଯେମିତି ବ୍ରାହ୍ମଣକୁ ଦାନ କରିବାଟା ସୀମିତ, ତାପରେ ମୁଁ ଗୋଟେ ଗରିବ ବ୍ରାହ୍ମଣ, ବାପରେ ଇଏ ଦାନକୁ କେହି ଆଉ ମାନେ ନଜର ପକେଇବ ନାହିଁ ନା, ପୁରା ବିଦ୍ୱାନ ବ୍ୟକ୍ତିଟେ। ହଁ ହଁ, ମୁଁ ବିଚାର ଜଣଙ୍କୁ ମାରିକି ଆଉ ଜଣେ ଗାଡିକି ହାତଟା ବଢଉଛି, ସେ ରେଡ୍ଟା ଯୋଉ ଗ୍ରୀନ୍ଟା ରେଡ୍ ହେଇଗଲା ମୋ ସହିତ ସେ ଗାଡିବାଲାଟା। ମୁଁ ସେତେବେଳକୁ ମୋ ଦି ଫଡିଆ ସନ୍ଧିର ତା ଟାୟାରଟା ଅଛି, ମାନେ ଇଏ ଟାୟାରରୁ ଥାଇକି ମୁଁ ସେ ଟାୟାରକୁ ମାରୁଛି, ଏହି ସମୟରେ ଟ୍ରାଫିକଟା ମୋତେ ଯୋଉ ନେଇଗଲା, ସିଏ ଜାଣିନଥିଲା ମୁଁ ନାଗିଯିବି, ଧୋତିଟା ପିନ୍ଧିଲା, ଧୋତିଟା ଓଡ଼ୁଆ, ଜିନ୍ ପ୍ୟାଣ୍ଟ ପେଲ୍ ପ୍ୟାଣ୍ଟ ହେଇଥାନ୍ତା, ମଝିରେ ପଶି ଯାଇଥାନ୍ତା, ଇଏ ଧୋତି ସହ ଟେକିକି ମୋତେ ତା ଉପରେ ଏମିତି ପକେଇଦେଲା, ସିଏ ଯୋଉ ପଡ଼ିଗଲା, 6 ଜଣ ଖଣ୍ଡେ ପଡ଼ିଗଲେ, ପଛଆଡ଼େ ଟ୍ରାଫିକ ଜମ୍ ଟଣଟା, ସେଇ ଭିତରେ ଜଣଙ୍କର ସ୍ତ୍ରୀ ଖସି ପଡ଼ିଲା, ତା ମୁଣ୍ଡଟି ଫାଟିଗଲା। 15 ସେକେଣ୍ଡରେ ମୁଁ ଲଗେଇ ପାରିବି ତମ ପୂଜାକୁ ଦେଖି ସେ ବେଶୀ ସମୟ ପାଇଁ ରଖାଯିବ, ତାଦ୍ୱାରା କ'ଣ ଯଦି ଆଉ 15 ସେକେଣ୍ଡ ବଢିଲେ କିଛି ବ୍ରାହ୍ମଣ ଚଳି ଯାଉଛନ୍ତି, ଆମେ ଯଦି କିଛି ଆମେ ଦେଖୁନୁ ଆଜ୍ଞା, ଆମ ପାଇଁ ରୋଜଗାର ଫୋଜଗାର ନାହିଁ, ଆପଣ ଯୋଉ ସୁବିଧା ଗୁଡା ସବୁ ସରକାରୀ ସୁବିଧା ଯାହା ସବୁ କରିଛନ୍ତି ସବୁ ଗୁଡାରେ ଆମ ବ୍ରାହ୍ମଣକୁ ଆପଣ ମାରିଦେଇଛନ୍ତି, ଜାଣିଛନ୍ତି ନା ନାହିଁ? ବ୍ରାହ୍ମଣ ତ ପୂଜା କରନ୍ତି ମନ୍ଦିରରେ, କି ଟ୍ରାଫିକରେ ବୁଲନ୍ତି, ମୁଁ ଦେଖିନି ତ କେବେ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋ ଘର ହଉଛି ବିଣାଗଡ଼ିଆ ଶାସନ ଖଇରା, ଯୋଉ ବାଲେଶ୍ୱର ଖଇରା ଉପଦା, ହଁ ହଁ, ବସ୍ପା ବିଣାଗଡ଼ିଆ,
तो मु शिक्षित युवक मु जने मु ग्रेजुएट ऑनर्स नथिला मोर आ किछि संस्था मु पाइल नै आ मु कोन करबी कहि कि मु कहि भुवनेश्वर आटे पळेबा ब्राह्मण फामना जदि मंदिर फंदिर किछि मिलि गेला आसी कि मंदिर रे एठी जो राजनीति मु ता भीतर थळकुळ पाइल नै आ पाइल नै त मु चलिबि किमिति पुनी घर संसार कथा अच्छा गाँ आड़े आम मफसल गाँ से कही दिले भुवनेश्वर रचित शशुर घर भाविले बोधे बहुत भल कोई कि बाहा फाइबा बाहा भी ना गोटे घर गोटे बाहर करदे बाहर करदेला कौन करी भुवनेश्वर नहीं पलि आसली भारी कष्ट अच्छा आम ब्राह्मण लोक आम नई जीव पचे मान कौन भांगी जीव पचे नईबू ना तुम कौन करी ना मुत्ति मो पचे कुटुंब मुझ वृत्ति करी वृत्ति करी मुझे देख ली दोकान गुड़ा जो ब्राह्मण मैंने पूजा कर बढ़िया सकाळ पांच छह बेल को दुकान पूरा सीरियल देढ़ खंडे दुकान पूजा कर दूसरी दुकान आगुरु दौले पचास पीछा ना दूसरे टंका टे पांच टाइम कर दिन आज नेबू कंचा लगा लगे शनिवार दिन मंगलवार दिन से दिन मुझ शनिवार मंगलवार दिए नेबू कंचा लगा नजर पड़े दुकान पूजा कला मनीष बस वृत्ति पशे कुटुंब पूजा करी मैंने कौटी करी रास्ता घाट में जो देखी ट्राफिक बहुत लोक अच्छा विभिन्न शुभ कम जाते किए जन शुभेच्छा जनवा दरकार किए जन कल्याण करदे दरकार बुझी पार्चन आपड़े कम जाते जन को दस लक्ष टा दबार अच्छे आपंटे दब कि दबनी दब कि दबनी हटात गोटे ब्राह्मण आप सहित देखा सांगे सांगे ओ मान जीवन में तु जहाँ भाविचु रे बाबा तोर सब भगवान कल्याण कर संस्कृत में कहना संस्कृत विदुस्मिता मंत्री विदुस्मिता मंत्री मैंने ब्राह्मण नुहत अलग जाते तो आपर जो कौन काम दरकार पड़े जो पूजा करेंगे कि पद्धति करेंगे कि घर प्रतिष्ठा करेंगे कि व्रत करेंगे बाहर करेंगे आपम करेंगे कि आपण कथा भगवान पाखे पहुँचबार मध्यम हूँ मंत्र जंत्र शास्त्र पुराण जहाँ ब्राह्मण को उपरे दायित्व दिखाई आम से कथि से कहू सी हूँ अंतर्जामी संस्कृत में कह सी बुझे तेलुगु कह बुझे से हिंदी कह सी बुझे तेणु मुझे से कथि जाणी कौन टे तुम बाबू को मैं कहार अच्छी मोर ओडिया कहीदे मु जड़े मिछ ब्राह्मण बोली जानतु मुझ सत ब्राह्मण नुह कारण मुझ सतरे ब्रह्म बेसी जानी ना कि पेट पटना पाई धंदा डुप्लिकेट ब्राह्मण ओरिजिनल ब्राह्मण मान को अपमान करू ना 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 करुच्छे आज्ञा पेट पटना दाऊ काल काल को जाऊ अभाव पेटर असुविधा अच्छी कि आज्ञा ब्राह्मण टे निष्ठार अच्छी जहाँ को भी से ट्राफिक रे जबरदस्ती अटके पचास टाँग नदे से गाड़ी आगे हटू ना हो तुम मोर गोटे फ्री सर्विस गोटे अच्छे जो दस टिया फ्री सर्विस मैंने चंदन ना मारे फुलटे देदी ये आप जो कल गोटे दस टिया सर्विस तो से भितर जे जे भाईना गोटे काम अच्छी टी आशीर्वाद कर दिए गोटे गोटे अच्छे भाई गोटे भाईना गोटे बड़ कम जाऊँ आज गोटे इंटरव्यू टे अच्छे भाईना टी आशीर्वाद कर मुझे आशीर्वाद करी टे मंत्र देवा पड़ो मंत्र मोर से सब पेड पेमेंट जो बेहरा बच्चन झील बाहर कौन हो पार मत पचारे राज पचार दवा कौन तार अष्टमंगल पड़ी अष्टमंगल मान जो अष्टम मंगल रही है बाहर टे डिले कर कलिया कालिया कुकुर साढ़ा गच सा बाहर कर दिखाप्ट कौन जहाँ को भी पूजार गोटे लिस्ट दौ तुम गोटे मसर राशन रिस्ट भी देते जज मैंने देखिए करू जज मैंने ये बाबू धार गोटे सान पुलिस छुआ पुलिस छुआ पुलिस गोटे घर शनिश्चर मेला टे करेंगे मुझे देखिए बेसि आडम्बर नुहे दीटी जोड़ दे दि पांच पाली जाक करी ना जोड़ा दे दि आउ चाउल दे दि पचास किलो खंडे सब थर पांच किलो भोजटा अधिक बाढ़ दब एम कह दिए कि बड़ पुलिस सीए तर गोटे बंधु बांधव डाक मुझे ना सर पूजा टाइम पूजा भाया कर यज्ञ कुंड पूरा बुझ हुम कुंड यज्ञ कुंड भाया करदे बाली फाली सजे जारा तारा सला सेठी फटो फटो उठा उठी करके जारा तारा करेंगे से गेंजार में मुझ संस्कृत जानी ना कि दरकार नहीं तो आजिकल जो बाहर पर देखुची मुझे गोटे बाहरिया जाती खाली बुलाबूल बंधु घर गोटे जाती बाहर भुवनेश्वर बाहर मुझे देख लो बाबा से हुम काठर यज्ञ कराव
ମାନେ ହାତ ଗଣ୍ଠି ପଡୁଛି ହାତ ଗଣ୍ଠି ପଡୁଛି ସେ କ୍ୟାମେରାମ୍ୟାନ୍ ବାମୁଣକୁ ବତୁଛି ଏଇଟା ହାତ ଆଉ ଟିକେ ଡାହାଣକୁ ରଖ ଡାହାଣକୁ ରଖ ରୁହ ହଁ ଫୁଲଟା ସେଇପଟୁ ଗୋଟେ ଫୁଲ ଘୁଞ୍ଚାଅ ସାମ୍ନାରେ ଆଣିକି ହୁମକୁଣ୍ଡ ଆଡ଼ିକି ଟିକେ ହାତଟା ରଖ ମାନେ ଇଏ ସ୍ୱାମୀ ସ୍ତ୍ରୀ ଏଇଠି ବସିଛନ୍ତି ତାଙ୍କ ହୁମକୁଣ୍ଡ ସାଙ୍ଗରେ ରଖିବେ ବୋଲି ତା ହାତ ଦୁଇ ଜଣ ଯାକ ଏମିତି ମାନେ ଝିଅ ପେଟେଇଗଲାଣି ଟୋକା ଉପରେ କ'ଣ ନା ସେଲ୍ଫି ଯିବ ଫଟୋ ଯିବ ବାହାଘର ଇଏ ମନ୍ତରୁ କ'ଣ ଯେ ମୁଁ ବୁଝିଗଲି ଏଠିସା ଗେମ୍ କରି ଆଣିକି ମାଷ୍ଟର ଆମେ ଆଉ ଉଡ଼େଇବୁ ପକେଇବୁ ଭୁଲଭାଲ କରିକି ମାରିବୁ ସା ମନ୍ତର ଗୋଟେ ମନ୍ତ୍ର ମୁଁ ଶିଖିଛି ଦୁଇଟା ଖଣ୍ଡେ ଶିଖିଛି ସେଇଗୁଡ଼ାକୁ ବାଇଶ ଥର ତେଇଶ ଥର ଆପଣ ଜାଣିପାରିବେ ନାହିଁ ସେଇଟା କେତେ ଥର ସେଇଟା ନା ଅଲଗା କହୁଛି ମୁଁ ଫୁଲକୁଣ୍ଡଟା ଆଣନ୍ତୁ ଝିଅକୁ ଡାକୁନାହାନ୍ତି ଆଉ ସେ ବାରିକୁ କୁଆଡ଼େ ଗଲା ତାକୁ ଟିକେ ଡାକ ଆମକୁ କରିବା ହଁ ସେ ଯେଉଁ ଚାଉଳଟା ଏଇଠି ରଖ ଓମ୍ ତ୍ରମ୍ବକଂ ଯଦାମହେ ସୁଅମ୍ନିଂ ଧୂପଗୁଚ୍ଛା ଟାଣ ସେଠୁ ମାନେ ଧୂପଗୁଚ୍ଛା ତାପରେ ସେମାନେ ଗୋଟେ ଗୋଟେ ବ୍ୟସ୍ତ ହଉଛନ୍ତି ରୁହ ଶୀଘ୍ର ବରଯାତ୍ରୀ ପଳେଇଲେ ରାତି ହଉଛି ବାହାଘର ସାରଣ ଭାଇନା ଉଡ଼େଇବି ତାପରେ ଆହୁରି ସେଇ ମନ୍ତ୍ରଟା ସ୍ପିଡ୍ ହବ ସେମାନେ ଭାବିବେ ଫେର ଅଲଗା ମନ୍ତ୍ର କେହି ଶୁଣନ୍ତି ନାହିଁ ଆଉ ଆଜି ବାହାଘର ସରିଲା କଣ ଥରେ ଗୋଟେ ଖଇ ପୋଡ଼ା କରିଦେଲି ହାତ ଗଣ୍ଠି ପଡ଼ୁନି ଜ୍ୟୋତିଷ ଶାସ୍ତ୍ରରେ ଗୋଟେ କୋଉ ମାନେ ଝିଅକୁ ତମେ ଡେଉରିଆ ଦେଇଥିଲ ତା ବସ୍ ସାଙ୍ଗରେ ତାର ପଡୁନଥିଲା କେହି ଡେଉରିଆଟାକୁ ରାଇଟ୍ ହ୍ୟାଣ୍ଡରେ ପିନ୍ଧିକି ଯିବୁ ତୋର ପ୍ରମୋସନ୍ ହେଇଯିବ କିନ୍ତୁ ତା ପରଦିନ ସେଇ ସେମ୍ ଡେ ଦିନ ସେ ଝିଅଟିର ଚାକିରି ପଳେଇଲା ଇଂରାଜୀରେ ତ କଥା ଅଛି ବସ୍ ଇଜ୍ ଅଲୱେଜ୍ ରାଇଟ୍ ସିଏ ଭୁଲ କହିଲେ ବି ଠିକ୍ ସିଏ ଠିକ୍ କହିଲେ ବି ଠିକ୍ ତେଣୁ ତାଙ୍କ ସହିତ ତୁମେ କଥା ମିଳିକିରି ଯିଏ ଚାଲିବ ତୁମେ ଯିଏ ଚାକିରି ବାକିରି କରିବ ତୁମେ ଯିଏ ତାଙ୍କ ସହିତ ତିଡ଼କମ ବାଜିବ ତୁମେ ତୁମ କାମଟା ଠିକ୍ କରିଦେଉନ ତାପରେ ସିନା ରାଇଟ୍ ତୁମେ ଭୁଲ ରହିବ ପୁଣି ରାଗିବ ହସିଦିଅ ଦୁଃଖ ପଳେଇବ ଡେଉଁରିଆଟି ବାନ୍ଧିବ ଅଫିସ୍ ଭିତରକୁ ଯିବ ବସ୍କୁ ଯାଇକି ହସିଦେଇ କହିବ ସାର୍ ସରି ଖାଲି ଥରେ କହ ଦେଖୁ ସେ ଡେଉଁରିଆରେ କି ବଳ ଡେଉଁରିଆର ବଳ ନୁହେଁ ବଳ ହେଉଛି ତା ହସି ଦେଇକି ସରି ମାଗିବା ଭିତରେ ମୁଁ ଶିଖେଇକି ପଠେଇଲି ଇଏ ଖାଇ ସେଠି ଯାଇକି ମୁହଁ ଖୋଲିଲା ନାହିଁ ଆଉ ସେଇମିତି କେନ୍ଦା ମୁହଁ କରିଗଲା ବସ୍ ରାଗିଥିଲା ଯା ଘର ଚାକିରି ପଡ଼ ଯା ବୁଝିପାରିଲା ନା ନାହିଁ କଥାଟା କଥାଟା କିନ୍ତୁ ଓଲଟା ହେଇଗଲା କଥାଟା ଓଲଟା ହେଇଗଲା ମାନେ ଇଏ ଜୀବନ କ'ଣ ଅଛି ଆଜି ମରିଗଲେ କାଲିକୁ ଦି ଦିନ ତତେ ସବୁ ଭୁଲିଯିବେ ସାତ ପୁରୁଷର ଗଣ୍ଠି ଧନ ତର ବନ୍ଧୁ ବାନ୍ଧେ ବାଣ୍ଟି ଦେବେ ଆରେ ଏଇ ମାଟି ଦେହ ବଉଳା ଗାଈ ଯୋଉଠୁ ଆସିଛି ଯିବ ପଳେଇ ତ ସାଥିରେ ଯିବେନି କେହି ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ ହଇ ନନା ଏଇ ଯୋଉ ଝିଅମାନଙ୍କର ଲଭ୍ଟା ସକ୍ସେସ୍ ନ ହେଉଛି ଯଦି ତମେ ଗୋଟେ କ'ଣ ତାଙ୍କୁ ଉଦା ମାନେ କହୁଛ ଯେ ଯାଇକି ରୁଦ୍ରାଭିଷେକ କର ତା ବଦଳି ଗୋଟେ ଶିବଙ୍କୁ ସୁନାହାର ଦିଅ କିନ୍ତୁ ତା ପରଦିନ ଯାଇ ଦେଖିଲ ତମ ଘରେ ତମ ସ୍ତ୍ରୀ ସେ ସୁନାହାର ଲଗାଉଛି ଠାକୁରଙ୍କୁ ଦେବା କଥା ପୁଅ ଝିଅକୁ ଭଲ ପାଉଛି ଝିଅ ପୁଅକୁ ଭଲ ପାଉଛି କୁହା କୁହି ହେଇପାରୁନାହାନ୍ତି କିଏ ଗୋଟେ କହିଦିଅ କହିଦେଲେ ସିନା ମେଣ୍ଟିଯିବ ସିଏ ଯଦି ଆଉ ଗୋଟେ କାହାର ହେଇଗଲା ତା ପରଦିନ ତୁ ଯାଇକି ହ୍ୟୁମାନ ସାଗର ଭଜନ ଶୁଣିବୁ ନା ଗୀତ ଶୁଣିବୁ ବୁଝିପାରୁଛ ନା ନାହିଁ ତମେ ଫାଷ୍ଟ ପ୍ରେମ ଆରମ୍ଭ କରୁଛ ଅସୀମା ପଣ୍ଡାରୁ ବୁଝିପାରୁଛ ନା ନାହିଁ ଯେଉଁଦିନ ମୁଁ ଖୋଲିଦେଲି ଏଇଠୁ ପାଖରୁ ଆରମ୍ଭ ହ୍ୟୁମାନ ସାଗର ପାଖରେ ଗୀତ ସରିବ ନହେଲେ ଯାଇକି ତୁ ମୁଁ କୁଆଁରେ ରହିଗଲି ତୁ ବିଧବା ହେଇଯାଏ ଏତେ ବାଟ ଯାଇ ତାର କଥା ପଳଉଛି କହିଦେଉନ ତ ସେଇ ଜାଗାରେ ମୋ ପାଖକୁ କିଛି ଗୋଷ୍ଠୀ ଆସୁଛନ୍ତି ଯେ ସିଏ କେମିତି ମୁଁ ତାକୁ କହିପାରୁନି କହିପାରୁନି ନେ ଗୋଟେ ଟୋକାଙ୍କ ପାଇଁ ଝିଅଙ୍କ ପାଇଁ ରୁଦ୍ରାଭିଷେକ ସେମାନଙ୍କୁ ବେଶୀ ମୁଁ ହାର୍ଡ଼ କାମ ଦେଉନାହିଁ ମୁଁ କହିଲି ମନ୍ଦିରରେ ରୁଦ୍ରାଭିଷେକ ଟିକେ କରିଦେବି ମୁଁ ବି ମନ୍ତ୍ର ଫନ୍ତ୍ର ଜାଣିନି ଆମର ସେଠି ଗୋଟେ ଭାଇନା ଅଛି ପ୍ରଭାତ ଭାଇନା ତାକୁ ପଇସା ପତ୍ର କରିଦେବି ମୁଁ କୋଅର୍ଡିନେଟର ହେଇଯାଉଛି ମୋର ଦୋକାନ ପୂଜା ଅଛି ଭାଇନାକୁ ମୁଁ କହିଦେଇଛି ରୁଦ୍ରାଭିଷେକ ଟିକେ କରିଦେ ସେ ଭାଇନା ପାଖରୁ ମୋର ଭାଗଟା ମୁଁ ନିଏ ହଁ ମୁଁ କାହିଁ ମିଛ କହିବି ମୁଁ ମୋର ଜାଣିନାହିଁ ସେଇଟା ସିଏ ତାଙ୍କର ଭାଇନା ତାଙ୍କର ମନ୍ଦିରରେ କରୁଛନ୍ତି କିନ୍ତୁ ମୁଁ ଝିଅଙ୍କୁ କହିଦେଉଛି ସେ ଟୋକା ମୁଁ କହିଦେଉଛି ଡେଉଁରିଆ ଆଉ ସିଷ୍ଟମ କରିଦେଇଛୁ ପୁରା ଅଲଗା ଅଲଗା ସିଷ୍ଟମ ଏଇଟା ତ ପିନ୍ଧିବୁ ଝିଅକୁ ସିଧା ଯିବୁ ଆଇ ଲଭ୍ ୟୁ କହିବୁ ମାନେ ସେ ସେଇଟା କହିପାରୁନଥିଲା ତାକୁ ଗୋଟେ ଖାଲି ବେକଅପ୍ଟା ଦରକାର ଦେଇଦେଲି ବେକଅପ୍ ପିନ୍ଧିଦେଲା ତାପର ଦିନ କହିଦେଲା ଆଇ ଲଭ୍ ୟୁ ଢୋ କି ପ୍ରେମ ଫାଟିଲା ଆଉ ହେଲା ଆଉ ପ୍ରେମ ହେଇଗଲା ଆଉ ଆଉ କୁହାକୁ ହେଲେ ସିନା ହବ ତମେ ମନେ ମନେ ଭାବୁଛ ମୁଁ ମନେ ମନେ ଭାବୁଛି ଏଇଠି ହବ କେମିତି ଏ ଡିଜିଟାଲ ପୂଜାଟାର କନସେପ୍ଟ ଏଇ ଯୋଉ ଲକଡାଉନ ହେଲା ସେଇ କଥାଟି ମୋ ମୁଣ୍ଡକୁ ଆସିଲା ସେଥିରେ ପୁଣି ତମର ରେଟ୍ଟା ବହୁତ ହାଇ ନା ନା ମୋତେ ମୋତେ ଘର ମାଲିକ ଯେତେବେଳେ ପଇସା ମାଗିଲା ସିଏ ଘର ମାଲିକ ମୁଁ ରହୁଛି ଏଠି ସିଏ ରହୁଛି ଯାଇକି ସାର୍ଲେପୁରରେ ତ ସିଏ ଯେତେବେଳେ ଘର ଭଡ଼ାଟା ମୋତେ ମାଗିଲା ମୋତେ ମୁଁ ଫାର୍ଷ୍ଟ ଭାବିଥିଲି ଦେବିନି ନା ସରକାର କହୁଛନ୍ତି ଦେବାନି ଆମର ଦିନ ବେପାର ବୁଝା ନାହିଁ ଆମେ କିନ୍ତୁ ଠିକ୍ଠାକ୍ ଚାଲିଛୁ ଆମେ ଭିତରେ ପୂଜାପତ୍ର ମୋର ଚାଲିଛି ନା କିନ୍ତୁ ମୁଁ କହୁଛି ବେପାର ନାହିଁ ମୋ ତ ଦୋକାନ ପୂଜା ନାହିଁ ଆମ ମୁଁ ଘର ଭଡ଼ା କରିଦେବି ସେ ବେଶୀ ଦେଖିଲା ରାଜି ଦେଲା ମୋ ସ୍ତ୍ରୀ କହିଲା ଅମ ଦେଇଦେଉ ନ କଟ ମାନେ ଦୟା କଲା ଭଳିଆ ମୋ ସ୍ତ୍ରୀ କହିଲା ମୋ ପଇସା ଅଛି ନା ଯେ ରଖିଛି ପଇସା ମୋ ତାପରେ ସିଏ ମୁଁ କହିଲି ନେଇଯା ମୁଁ କହିଲି ଆସିକି ମୋବାଇଲ ନେଇଯିବ କହିଲା ନା ପେଟିଏମ୍ରେ ପଠା
ସେ ଗୁଗୁଲ ପେ ରେ ପରେ ମତେ କହେ ଗୁଗୁଲ ପେ ମୁଁ କହିଲି ମୋର ତ ଏଡ଼ିଟେ ମୋର ପେ ସରି ମୋବାଇଲଟା ତ ମୋର ଛୋଟଟେ ତାପରେ ମୋ ସ୍ତ୍ରୀର ଗୋଟେ ବଡ଼ ମୋବାଇଲ ଅଛି ମୁଁ କହିଲି ସେଇଟାର ଲଗା ସା ପୁଅ ମୋର କରିଦେଲା ଆଉ ହଁ ପଇସା ପଠେଇଦେଲା ମୁଁ ସେଟା ଯଦି ପଇସା ପେଟିଏମରେ ହେଇଯିବ ଯଦି ମାଲିକକୁ ଦେଇଦେଇ ପାରିଲା ତାହେଲେ ସିଏ ବି ପୂଜା ନ କରି ମୁଁ ଯଦି ମନ୍ତ୍ର ଫନ୍ତ୍ର ଏଠୁ କହିବି ଯଦି ଡିଜିଟାଲ ଭିଡ଼ିଓ ବ୍ରାହ୍ମଣ ଯିବା ଦରକାର ମୋବାଇଲରେ ଆଇଲା କଥାଟା ମୁଁ କେତେ ଭେଜା ମୋତେ ଦେଖନ୍ତୁ ଗ୍ରାଜୁଏଟ୍ ନା ମୁଁ ତ ଭିଡ଼ିଓ କଲେ ମୁଁ ମନ୍ତ୍ରଟା କରିବି ବର୍ତ୍ତମାନ ଆପଣ ଠାକୁର ପାଖରେ ବସନ୍ତୁ ସକାଳ ପଇଠୁ ହବ ଆଚ୍ଛା ଆଉ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟ ତୀର୍ଥାନି ସଂକଳ୍ପ କାଳେ ଭବନ୍ତୁ ସ୍ମ କହିଦେଲି ଭିଡ଼ିଓ କ୍ୟାମେରା ଭାଇନା ପୂଜା ହେଇଗଲା ମୁଁ ଧୂପଟା ବୁଲେଇ ଦିଅ ଏଠି ପାଣି ଟିକେ ଦେଇଦିଅ ମନ୍ତ୍ର କରିଦିଅ କରିଦିଅ ତାପରେ ତାଙ୍କ ତ ବାଲା ବତେଇମି ତେର ବାଲା ଆଉ ଏଟା କର ସେଟା କର ନଈ ପଡ଼ ବୁଲି ଯାଅ ଧୂପ ଲଗାଉ ଏପଟକୁ ଧୂପ ସେପଟକୁ ଧୂପ ଚାଉଳ ରଖ ତା ଉପରେ ଗୁଆ ଏଗୁଡ଼ା ଖାଲି ପ୍ରୋସିଜିଅର ସେଗୁଡ଼ା କହିଲି ପୂଜା ସରିଲା ଭାଇନା କେତେ କ'ଣ ଦେବି ନା କ'ଣ କରିବା ଆଉ ଆଉ ଯୋଡ଼ ଆଣିବା ନାଗି ତ ଯିବିନି ବର୍ତ୍ତମାନ ମେନ୍ କଥାଟା କହିନି ଏଥିରେ ମୁଁ ଏବେ ଆଉ ପାଣି ଛିଞ୍ଚୁନି ଆଉ ସାନିଟାଇଜର ଲକଡାଉନ ସାନିଟାଇଜର ତ ଗଙ୍ଗାଜଳ ଟିକେ ପକେଇ ଦେଉଛି ସାନିଟାଇଜର ଟୋଟାଲ ଛିଞ୍ଚି ଦେଉଛି ମାନେ ମୁଁ ବର୍ତ୍ତମାନ କରୋନା ଯୋଦ୍ଧା ଆଉ ମୋତେ ଆୱାର୍ଡ଼ ଦେବା କଥା କାହିଁକି କହିଲ ବାଟରେ ଘାଟରେ ଲୋକଙ୍କୁ ସାନିଟାଇଜର କିଏ ଛିଞ୍ଚିବ କରୋନା ଯୋଦ୍ଧା ନୁହେଁ ମୁଁ କିଏ ବୁଝୁଛନ୍ତି ନା ନାହିଁ ତ ତାପରେ ମୁଁ ଯେତେବେଳେ ଦେଖିଲି ପୂଜାଟା କରିଦେଇକି ମୁଁ ମୁଁ ତ ବର୍ତ୍ତମାନ ତମ ଘରକୁ ଯିଏ ମାନେ ଆମକୁ ଆଗରୁ ଲୋକ ପଶିଲେ କ'ଣ ଗୋଟେ ପାଣି ଛିଞ୍ଚନ୍ତି ଗଙ୍ଗା ପାଣି ଏବେ ସହ ଇଏ ଗଲାବେଳକୁ ସାନିଟାଇଜର ଛାଡ଼ୁଛନ୍ତି ମୁଁ ବ୍ରାହ୍ମଣ ମୁଁ ମୋତେ ଗୋଟେ କଷ୍ଟ ଲାଗିଲା ମୁଁ ସେ ଘରକୁ ଯିବିନି ମୁଁ ଯିବିନି ଆଉ ମୁଁ ଖାତିର ମୁଁ କହିଲି ମୁଁ ଯିବି ନାହିଁ ଭିଡ଼ିଓ କଲେ ପୂଜା ଭିଡ଼ିଓ କଲେ ପୂଜା ନା ପଇସା ମୁଁ ପେଟିଏମ୍ କିନ୍ତୁ ବହୁତ କଷ୍ଟଲି କଷ୍ଟଲି ଫଳ ଗୁଡାକୁ କାହିଁକି ଆଣିକି ପୂଜାକୁ ଶାସ୍ତ୍ରରେ ଲେଖା ହେଇଛି ଯେ କୌଳିକ ବୃତ୍ତିରେ ଯୋଉ ପଇସା ମିଳିବ ସେଥିରେ ତମେ କେବଳ ଖାଇ ପିଇକି ବଞ୍ଚିପାରିବ ସମ୍ପତ୍ତି ସଞ୍ଚି ପାରିବନି ତେଣୁ ଖାଇ ପିଇକି ବଞ୍ଚିବା ଭିତରେ କିଛି କିଛି ଜିନିଷ ଏବେ ସବୁ ଫ୍ୟାସନ ବଢ଼ିଲାଣି ସ୍ତ୍ରୀ ମୋବାଇଲ ଦେଖୁଛି ଛୁଆ ମୋବାଇଲ ଦେଖୁଛନ୍ତି ଗୋଟେ ଗୋଟେ ଜିନିଷ କହୁଛନ୍ତି ସେଟା ମୁଁ ବି ମୋ ବାପ ଦିଆ ଦେହରେ ଖାଇ ନାହିଁ ତ ମୁଁ ଯେତେବେଳେ ଲେଖେ ସାତ ପ୍ରକାର ଭୋଗ ଫଳ ଲାଗିବ ଯାହା ସାବିତ୍ରୀ ବ୍ରତଟାରେ ଗୋଟେ ସାତ ପ୍ରକାର ଫଳ ତ ସାତ ପ୍ରକାର ଫଳ ସିଏ ଯେଉଁ ଦୋକାନକୁ ଗଲେ ଗୋଟେ ଏଡ଼ିକି ଟିକେ ଖଜୁରୀଟେ ଦେଇଦେଇଥିବେ କ'ଣ ଗୋଟେ ଶୁଙ୍ଗଉଛ ସେଗୁଡ଼ାକ ବାମ ବି ଟିକେ ନବ ନା ତେଣୁ ମୁଁ ସବୁ ବନାରସ ବିୟୁଟି ଆପଲ୍ କାଶ୍ମୀର ସେଓ ଗ୍ରୀନ୍ ଗ୍ରୀନ୍ ସେଓ ଆଉ ତାପରେ ଲିଚି ଟିକେ ନେଇ ଆସିଥିବ ଅଧିକିଲେ ଖଣ୍ଡେ ତା ଭିତରେ ଯୋଉ ଟିକେ କେଞ୍ଚି କହିଦଉଛ ଘିଅ ପୁରା ବହୁତ ଗୁଡ଼ା ଆଣିଥିବ ସେ ଘିଅଟା ତମେ ନେଉଛ ନା ନା ହୁମର ଶୁଣ ସେଟା ଧରାଯାଉ ଶହେଟି ଠାକୁରଙ୍କୁ ମୁଁ ଦବାର ଅଛି ତେତିଶ କୋଟି ଠାକୁରଙ୍କୁ ଡକାଯିବ ନବଗ୍ରହ କହିଦେଲେ ନଅ ଗ୍ରହ ପଳେଇଲେ ଲାଷ୍ଟକୁ ଯଦି କୋଉ ଠାକୁର ନାଁ ମନେ ପଡ଼ିଲା ତେତିଶ କୋଟି ଗ୍ରହ କହିଦିଅ ତ ସେତିକି ଦବା ଭିତରେ ଯେତିକି ଘିଅ ସରିବ ସରିଲା ଆଉ ଯେତିକି ବଢ଼ିଲା ସେଟା କହି ହବ ନାହିଁ ପୂଜା ଘେନିକି କୋଉ ଠାକୁରଙ୍କୁ ଡାକିବାକୁ ପଡିବ ଶନି ଠାକୁରଙ୍କୁ ଶନି ପୂଜାଟା ଚାଲିବ ଗ୍ରହ ମାର୍ଗରେ ସେଟା ଗଲା ଯଦି ଆପଣ କ'ଣ ମାଣବସାଟା କରୁଛନ୍ତି ସେଟା ଲକ୍ଷ୍ମୀ ମାର୍ଗରେ ଯିବ ତ ସେତେବେଳେ ଘିଅ କେଉଁଠି ଅଧିକା ଠାକୁର ଲାଗୁଛନ୍ତି କେଉଁଠି କମ୍ ଠାକୁର ଲାଗୁଛନ୍ତି ସେମାନେ ଠାକୁରଙ୍କର ବିଧାନ ଅଛି ନା ସେଇଥିପାଇଁ ଘିଅ ଗୁଡ଼ା ବଳିଗଲେ ମୁଁ ନେଇଯାଏ ଆଉ ଗୋଟେ ଗୋଟେ ଅଛନ୍ତି ସୁଙ୍କା ମାଇକି ନା ସେ ସେ ମାଗିବେ ନୋଡ଼ିଆ କାହିଁକି ଚିଚୁମ ଏଡ଼େ ବଟେ ନେଇଗଲ ଗୋଟେ ଠାକୁରଙ୍କୁ ଟୋଟାଲ ଦେବା କଥା ଆମେ ଟୋଟାଲ ନେଇଯିବା କଥା ଠାକୁର ମାନେ କ'ଣ ଆମ ବାହାରେ ନେଲେ ମାନେ ଆମେ ନେଇଯିବୁ ନା ମୁଁ ମଣ୍ଡା ପିଠା କରିବା ବୋଲି କହିଲି ତୁମକୁ ନଡ଼ିଆଟା ପିଟି ମାନେ ମୁଁ ତାଙ୍କ ଘରେ ମଣ୍ଡା ପିଠା କରିବି ତାହେଲେ ଆଗତୁରା ସିଏ ଖାଇସାରିଲା ପରେ ପ୍ଲାନିଂ କଲାପରେ ଠାକୁରଙ୍କୁ କହୁଛନ୍ତି ସିଏ ଭୋଗ ଲାଗିବ ନାହିଁ ଲାଗିବ ଆପଣ କହିବେ ଘରେ ମଣ୍ଡା ପିଠା କରିବା ଚାରିଟା ନଡ଼ିଆ ଆଣିଦେ ଆଉ ଭାଇନା ତ ପୂଜା କରିବା ନେଇ ଆସିବେ ତାଙ୍କୁ ଦେଇଦେବା ପିଟିଦେବେ ଠାକୁରଙ୍କ ନାଁ କହି ଚାରିଟା ନଡ଼ିଆ ପିଟିଦେଲେ ମୋର ମୁଣ୍ଡକୁ ଆସିଗଲା ତାଙ୍କ ଚାରିଫାଳ ମୋର ଦୁଇଟା ନଡ଼ିଆ ହେଇଗଲା ତାପରେ ସେମାନେ କହିବେ ଆମେ ମଣ୍ଡା ପିଠା କରିବା ନାହିଁ କି ସୁଜି ମଣ୍ଡା କରିବା ନାହିଁ କରିଥିଲୁ ତମେ କ'ଣ ଭାଇନା ନେଇ ଅତି ଶୁଣ୍ଠା ନନା ଏବେ ପର୍ଯ୍ୟନ୍ତ ମୁଁ ମାନେ ଡିସାଇଡ୍ କରିପାରୁନି ବୁଝିପାରୁନି ତମେ ମାନେ ମନ୍ଦିର ନନା ନା ଏଇ ରୋଡ଼ ନନା ଭୁବନେଶ୍ୱର ଆସି ପହଞ୍ଚିଲା ପରେ ମୁଁ ଲକ୍ଷ୍ୟ କଲି ଯେ ଏଠି ମନ୍ଦିର ଫନ୍ଦିର ମିଳିବନି ଆଉ ସେଠି ଯଦି ଗୋଟେ ବ୍ରାହ୍ମଣ ଆସିକି ରହୁଛି ତା ପୁତୁରା ତା ମଉସା ଆଉ ଗୋଟେ ମନ୍ଦିର ତା ଭଣଜା ଆଉ ଗୋଟେ ମନ୍ଦିର ତା ବଡ଼ାପା ଆଉ ଗୋଟେ ମନ୍ଦିର କହିକି ସିଏ ଟୋଟାଲି ସେ ପଞ୍ଚାୟତ ଦଖଲ କରିଗଲେ ମାନେ ସେ ଏରିଆଟା ଦଖଲ କରିଗଲେ ୱାର୍ଡ଼ଟା ସେ ମନ୍ଦିର ଗଲା ସେଠି ସେଇଆ ତେଣୁ ତା ଭିତରେ ଗୋଟେ ନୂଆ ବ୍ରାହ୍ମଣଟେ ମୁଁ ଆଉ ପଶିପାରିଲି ନାହିଁ ତେଣୁ ମୁଁ ବାଛି ବାଛି ସେ ଭିତରୁ ପୁଣି ଅଧା ଯାଇଛି ଦୋକାନ ବୁଲି ଦେଉଛନ୍ତି ମାନେ ମୁଁ ଗୋଟେ ଗୋଟେ ଦୋକାନ ମୋତେ ମନା କରୁଛନ୍ତି ଆମର ଆଉ ଗୋଟେ ବ୍ରାହ୍ମଣ କରୁଛି କିନ୍ତୁ ଗୋଟେ ମନ୍ତ୍ର ତ ଗୋଟେ କହିଦେବା ଲୋକ ଗୋଟେ ପେଟ ପାଟଣା କଥା ତ ଏଇଆ ମୁଁ ଆଉ ମନ୍ଦିର ପାଇଲି ନାହିଁ ବର୍ତ୍ତମାନ ଦୋକାନ ଗ୍ରାହକ ଟ୍ରାଫିକ୍ ବ୍ରାହ୍ମଣ ଏମିତି ହେଇକି ରହିଗଲି ଆଉ ଟ୍ରାଫିକ୍ରେ ଚନ୍ଦନ ଫନ୍ଦର ମାରୁଛନ୍ତି ଜାଣିପାରୁନ କୋଉଠି କାହା ମୁହଁରେ ନାକରେ ପାଖରେ ସେଗୁଡ଼ା ପାଟିରେ ବୁଢ଼ା ପଛିଲା ଭଳିଆ ଲଗେଇଦେଲି ଶୁଣୁନାହାନ୍ତି ସିଏ ଏଇ ଯୋଉ ସ୍ପିଡ଼ରେ ମାରିବା ଭିତରେ ଏ ହାତଟା ମାନେ ମାନେ ଆକୁ ମାରିଲି ଆଗ ଲୋକଟା ପାଖରେ ଥିବ ପଇସା ଯାଏ କାରଣ ସେଠୁ ମାରିକି ଏଠିକି ଆସିଥିଲି ମାନେ ଇଆର ମରାଗଲା
मझी लोकटा मारि सारिकी घुंची जीवी ये लोक पाखे यहाँ मुझे तापर लोक पाखे यही स्पीड रु मारू मारू गोटे गोटे किए आगे जाऊे ता गाड़ी पछेगला किए टे हल्लीगला जनकर मारूल तार गुड़ा को भाया घसी पार्टी में मार मुंडा हल्ले रातरे कहला कहला भाई कौन कल मत कह बड़ भैया नना शुण एबे पर्यंत गोटे मजाक लगुला मजाकिया लोकटे पेट पटना कौन करुच कि करनी नना ए ट्राफिक रे लोक कहार भी गोटे एक्सीडेंट हो तो तुम कह जीवन चल जाए लॉकडाउन अल्प गाड़ी दे मुझे रास्ता पर मारि मारि पड़े से गोटे मजे धोती नागला ठीक अच्छे आज छाड़ दौर कहना भजन पूजा कर मुंडा ठीक अच्छे तो देखिली रे नवीन जो चंदन वाटी नी दबन हां नना जल्दी जाओ बांधी रख दे नवीन बयसी बाला एक्सक्यूज मी जहां कहि भी सत कहि भी सीजन 3